ବିଜେପି ସାଂସଦ ଅପରାଜିତାଙ୍କ ସଣ୍ଢୁଆସୀ ଆକ୍ରମଣ ପଛବାଟ ରାଜନୀତି ନ କରି ଚାକିରି ଛାଡ଼ି ସିଧା ରାଜନୀତି ମଇଦାନକୁ ଆସିବାକୁ ଆହ୍ୱାନ ବିଜେଡିର ଜବାବ ବିରୋଧ କରୁଥିବା ଲୋକ ବିକାଶ ବିରୋଧୀ ପୂର୍ବତନ ଅଧିକାରୀ କହିଲେ ସାମ୍ବିଧାନିକ ବ୍ୟବସ୍ଥାରେ ଅମଲା ନୁହେଁ ଜନପ୍ରତିନିଧି ଗଣତନ୍ତ୍ରର ମାଲିକ ଶକ୍ତି ବିଭାଗର ଲଗାମ ଅଛି ତ ମନ୍ତ୍ରୀ ପ୍ରତାପ ଦେବଙ୍କ ହାତରେ ସଚିବଙ୍କର ସମୀକ୍ଷା ପରେ ସମୀକ୍ଷା ବିଜୁଳି ପରି ଗୁଲ ମନ୍ତ୍ରୀ କାହିଁକି ବିଜୁଳି ସମସ୍ୟାର ସମୀକ୍ଷା କରୁନାହାନ୍ତି କୁହାଳିଆ ପ୍ରତାପ ମନ୍ତ୍ରୀ ପାୱାରଲେସ୍ ଓ ସଚିବ ସର୍ବେ ସର୍ବା ଚର୍ଚ୍ଚା ରାଜ୍ୟରେ ସୀମା ଟପିଲାଣି ଲଲେସନେସ୍ ଶିକାରୀଙ୍କ କବ୍ଜାରେ ଥିବା ଶିମିଳିପାଳରେ ପୁଣି ଡ୍ୟୁଟି କରୁଥିବା ଫରେଷ୍ଟରକୁ ଗୁଳି କରି ହତ୍ୟା ଟ୍ୱିଟରରେ ବର୍ଷିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଓ ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଶିକାରୀ ଓ ସଂଗଠିତ ଶିକାର ରାକେଟକୁ ଆକ୍ସନ ନେବାକୁ ଅପିଲ କାହିଁକି ବନ୍ଧା ହେଉନାହାନ୍ତି ଚାଷୀ ଲୁଟେରା ବିଜେଡି ବିଧାୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରୀନ୍ ସିଗ୍ନାଲ ପରେ ବି କାହିଁକି ହେଉନି ଆକ୍ସନ ଷଡ଼ଯନ୍ତ୍ରରେ ସାମିଲ କୁବଟାକୁ ବି ସାତ ଖୁନ୍ ମାପ ଆକ୍ସନ ନହେଲେ ଆକ୍ସନକୁ ଓହ୍ଲାଇବାକୁ ବିଜେପିର ଅଲ୍ଟିମେଟମ୍ ତୁରନ୍ତ ରେମୁଣା ବିଧାୟକ ସୁଧାଂଶୁ ପୈଡ଼ାଙ୍କୁ ବିଜେଡିରୁ ବହିଷ୍କାର ସହ ଗିରଫ କରିବାକୁ ଦାବି ଓଡ଼ିଶାରେ ଚାଲିଛି ଗୋମାଫିଆଙ୍କ ରାଜ ଗୋରୁ ପରେ ଏବେ ଗୋରୁ ହାଡ଼ ଚୋରାଚାଲାଣ ଧରା ପଡ଼ିଲା 10 କୋଟିରୁ ଗୋରୁ ହାଡ଼ ନେଇ ଯାଉଥିବା ଟ୍ରକ୍ ଜଟଣୀର ବେଣା ପଞ୍ଜୁରୀରୁ ପଶ୍ଚିମବଙ୍ଗ ଦେଇ ଚୀନ ଓ ରଷିଆ ଚାଲାଣ ହେଉଥିବା ସୂଚନା ଏବଂ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ 2 ଦିନ ଦର୍ପଦନର ଅଖଚକ ବଦଳାଇବା ପରିବର୍ତ୍ତେ କେବଳ ୟୁ କ୍ଲାମ୍ପ ଲଗାଇବାକୁ ବୈଷୟିକ କମିଟି ବୈଠକରେ ନିଷ୍ପତ୍ତି ସେପଟେ ସୁରକ୍ଷା ବ୍ୟବସ୍ଥା ପାଇଁ 160ରୁ 170 ପ୍ଲାଟୁନ୍ ଫୋର୍ସ ମୁତୟନ ଆସନ୍ତାକାଲି ଶ୍ରୀଜୀଉଙ୍କ ବନକ ଲାଗିନି